ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓଡ଼ିଆକୁ। ଆଜି ଆମେ UGC ନେଟ୍ ହଉ କିମ୍ବା ଓଡ଼ିଆର PG ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କିଛି ସମ୍ଭାବ୍ୟ କ୍ୱେଶ୍ଚିନ୍କୁ ମୁଁ ବାଛି କିଛି କ୍ୱେଶ୍ଚିନ୍କୁ ଆଣିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ହେଉଛି କ'ଣ, ଅଭ୍ୟନ୍ତର ଭିତର ଏହା କେଉଁ ଧ୍ୱନି ପରିବର୍ତ୍ତନ ନିୟମରେ ହୋଇଛି? ଅଭ୍ୟନ୍ତର ଭିତର ଏହା କେଉଁ ଧ୍ୱନି ପରିବର୍ତ୍ତନ ନିୟମରେ ହୋଇଅଛି? ତ ଅପସନ୍ 1 ଆଦି ସ୍ୱର ଲୋପ, ଅପସନ୍ 2 ମଧ୍ୟ ସ୍ୱର ଲୋପ, ଅପସନ୍ 3 ସମାକ୍ଷର ଲୋପ, ଅପସନ୍ 4 ଅନ୍ତ୍ୟ ସ୍ୱର ଲୋପ। ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଆପଣ ଚେଷ୍ଟା କରନ୍ତୁ। ଯଦି ଭୁଲ ହେଲା ତ ତାପରେ ଦେଖାଯିବ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ, ଅପସନ୍ ନମ୍ବର 2 ମଧ୍ୟ ସ୍ୱର ଲୋପ। ଏ ଯେଉଁ ଅଭ୍ୟନ୍ତର ଭିତର ଶବ୍ଦ ହୋଇଛି ଏଇଠି ମଧ୍ୟ ସ୍ୱର ଲୋପର ପରିବର୍ତ୍ତନ ହୋଇଛି। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍, ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କେଉଁ ଧ୍ୱନି ଅଟନ୍ତି? ଆମର ରହୁଛି କ'ଣ, ତୃତୀୟ ଓ ଚତୁର୍ଥ, ଯେମିତି କ'ଣ କ, ଖ, ଗ, ଘ, ଙ ରହୁଛି। ସେଇଥିରୁ ରହୁଛି କ'ଣ ଖ ଆଉ ଘ। ଏଇ ଧ୍ୱନି ଦୁଇଟି କେଉଁ ଧ୍ୱନି ଅଟନ୍ତି ସେଇଠି ପଚାରୁଛି। ତ ଏଇ ଧ୍ୱନି ଦୁଇଟି ହେଉଛି କ'ଣ, ଅପସନ୍ 2 ମହାପ୍ରାଣ ଧ୍ୱନି। ଏଇ ଧ୍ୱନି ଦୁଇଟି ମହାପ୍ରାଣ ଧ୍ୱନି। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ, ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକରେ ରଚୟିତା କିଏ? ପଚାରୁଛି ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକର ରଚୟିତା କିଏ? ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକ, ପ୍ରଥମ ଅପସନ୍ ପଣ୍ଡିତ ବିନାୟକ ମିଶ୍ର, ଦ୍ୱିତୀୟ ଅପସନ୍ ଶ୍ରୀ ଗଗନେନ୍ଦ୍ର ନାଥ ଦାସ, ତୃତୀୟ ଅପସନ୍ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ନା ଶ୍ରୀ ଖଗେଶ୍ୱର ମହାପାତ୍ର। ତ 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ, ଅପସନ୍ ନମ୍ବର 3 ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ହେଉଛନ୍ତି ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକର ରଚୟିତା। ଆପଣମାନେ ସମସ୍ତେ କ'ଣ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତାପରେ ଆସୁଛି 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଆସୁଛି କ'ଣ, କିଏ ଉଡ୍ରଜା ବିଭାଷା କଥା ଲେଖିଛନ୍ତି? ପଚାରୁଛି କିଏ ଉଡ୍ରଜା ବିଭାଷା କଥା ଲେଖିଛନ୍ତି? ତ ପ୍ରଥମ ଅପସନ୍ ଆସୁଛି ଅଶ୍ୱଘୋଷ, ଦ୍ୱିତୀୟ ଶୂଦ୍ରକ, ତୃତୀୟ ଅପସନ୍ ଭରତ ମୁନି ଆଉ ଚତୁର୍ଥ ଅପସନ୍ ମାର୍କଣ୍ଡେୟ। ତ ଉଡ୍ରଜା ବିଭାଷା କଥା ଲେଖିଛନ୍ତି କିଏ? 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ, ଅପସନ୍ ନମ୍ବର 3। ଅପସନ୍ ନମ୍ବର 3 ହେଉଛି କ'ଣ, ଭରତ ମୁନି। ଅପସନ୍ ନମ୍ବର 3 ଭରତ ମୁନି ଉଡ୍ରଜା ବିଭାଷା କଥା ଲେଖିଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 5, କୂଅ କି ପ୍ରକାର ଶବ୍ଦ? କୂଅଟି ହେଉଛି କ'ଣ, ତତ୍ସମ ଶବ୍ଦ ନା ତଦ୍ଭବ ଶବ୍ଦ ନା ଦେଶଜ ଶବ୍ଦ ନା ବୈଦେଶିକ ଶବ୍ଦ? ତ କୂଅ କେଉଁ ପ୍ରକାର ଶବ୍ଦ? ତ କୂଅ ହେଉଛି କ'ଣ, ତଦ୍ଭବ ଶବ୍ଦ। କୂଅ ହେଉଛି ଏକ ତଦ୍ଭବ ଶବ୍ଦ। ତାପରେ ପଢ଼ିବା ଓଡ଼ିଆରେ ବ୍ୟବହୃତ କୃଦନ୍ତ ପଦର ପ୍ରତ୍ୟୟ ଗୁଡ଼ିକ କି ପ୍ରକାର ରୂପିମ୍? ଏ ଯେଉଁ ଓଡ଼ିଆରେ ବ୍ୟବହୃତ ହେଉଛି କୃଦନ୍ତ ପଦ, ତାର ପ୍ରତ୍ୟୟ ଗୁଡ଼ିକ କି ପ୍ରକାର ରୂପିମ୍? ମୁକ୍ତ ରୂପିମ୍, ବଦ୍ଧ ରୂପିମ୍, ଶୂନ୍ୟ ରୂପିମ୍ ନା ମିଶ୍ର ରୂପିମ୍? ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ, ବଦ୍ଧ ରୂପିମ୍। ଅପସନ୍ ନମ୍ବର 2 ବଦ୍ଧ ରୂପିମ୍ ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ ଓ ଓଡ଼ିଆ ପ୍ରତ୍ୟୟର ସମନ୍ୱୟରେ ସୃଷ୍ଟି? ଦେଇଛି କ'ଣ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ ଓ ଓଡ଼ିଆ ପ୍ରତ୍ୟୟର ସମନ୍ୱୟରେ ସୃଷ୍ଟି? ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ, ଅପସନ୍ ନମ୍ବର 2। ଅପସନ୍ ନମ୍ବର 2 ମାଷ୍ଟ୍ରାଣୀ। ମାଷ୍ଟ୍ରାଣୀ ଉଭୟ ଇଂରାଜୀ ଶବ୍ଦ ଆଉ ଓଡ଼ିଆ ପ୍ରତ୍ୟୟର ସମନ୍ୱୟରେ ସୃଷ୍ଟି ହୋଇଛି। ତାପରେ କ୍ୱେଶ୍ଚିନ୍ ଆସୁଛି ଲୁଣ କଉଡ଼ି ମୂଲକର ନ୍ୟାୟ ଏହା କେଉଁ ଶିଳାଲେଖରେ ଘୋଷଣା କରାଯାଇଛି? ଲୁଣ କଉଡ଼ି ମୂଲକର ନ୍ୟାୟ ଏହା କେଉଁ ଶିଳାଲେଖରେ ବର୍ଣ୍ଣନା କରାଯାଇଛି? ତ
ଅପସନ୍ ଦେଇଛି ଜୟବିଜୟ ଶିଳାଲେଖ, ଉଜାନ ଶିଳାଲେଖ, ଲିଙ୍ଗରାଜ ମନ୍ଦିର ଶିଳାଲେଖ ନା ଗଣ୍ଡିବେଢ଼ ଶିଳାଲେଖ। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର 1 ଜୟବିଜୟ ଶିଳାଲେଖ। ତାପରେ କ୍ୱେଶ୍ଚିନ୍ ଦେଇଛି କ'ଣ? ସାରଳା ମହାଭାରତରେ ଉଆଁସୀ କନ୍ୟା କି? ଯେଉଁ ସାରଳା ମହାଭାରତ, ସାରଳା ଦାସ ରଚନା କରିଛନ୍ତି ମହାଭାରତ। ତ ସେଇ ମହାଭାରତରେ ଉଆଁସୀ କନ୍ୟା ଚରିତ୍ରଟି କି? ତ ସେଇ ମହାଭାରତରେ ଉଆଁସୀ କନ୍ୟା ଚରିତ୍ର କୁନ୍ତୀ ନା ଗାନ୍ଧାରୀ ନା ଗଙ୍ଗା ନା ଦୁଶୀଳା। ତ ଏହା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର 2 ଗାନ୍ଧାରୀ। ଗାନ୍ଧାରୀ ହେଉଛନ୍ତି କ'ଣ? ଉଆଁସୀ କନ୍ୟା। ତାପରେ କ୍ୱେଶ୍ଚିନ୍ ଆସୁଛି କ'ଣ? ଧୋତି ଗୋଟିଏ କହରି ଶ୍ରୀଭୁଜରେ ଧରି, ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ସାରଳା ମହାଭାରତ ଥିବା ଉକ୍ତ ପଦଟି କେଉଁ ପ୍ରସଙ୍ଗକୁ ଚିହ୍ନିତ କରେ? ଏ ଯେଉଁ ପଦଟି ରହୁଛି କ'ଣ? ଧୋତି ଗୋଟିଏ କହରି ଶ୍ରୀଭୁଜରେ ଧରି, ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ତ ସାରଳା ମହାଭାରତରେ ଏଇ ପ୍ରସଙ୍ଗଟି ରହିଛି। ତ ସେଇଟା କେଉଁ ପ୍ରସଙ୍ଗକୁ ଚିହ୍ନିତ କରେ? ଅପସନ୍ ନମ୍ବର 1 ସତ୍ୟାମ୍ବ ଉପାଖ୍ୟାନ, ଅପସନ୍ 2 ଜରାସନ୍ଧ ବଧ, ଅପସନ୍ 3 ରହୁଛି କ'ଣ? ବେଲାଳସେନ ମସ୍ତକ ଛେଦନ ନା ଅପସନ୍ ନମ୍ବର 4 ନାଗାର୍ଜୁନ ଉପାଖ୍ୟାନ। ତ ଏହା ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର 2 ଜରାସନ୍ଧ ବଧ। ଜରାସନ୍ଧ ବଧ। ତାପରେ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟିକୁ ଘେନ ନୈଷାଧ୍ୟ ପରାଏ ବୋଲି ଉଲ୍ଲେଖ କରିଅଛନ୍ତି? ଉପେନ୍ଦ୍ର ଭଞ୍ଜ ତାଙ୍କର କେଉଁ କାବ୍ୟଟିକୁ କ'ଣ? ଘେନ ନୈଷାଧ୍ୟ ପରାଏ ବୋଲି ଉଲ୍ଲେଖ କରିଅଛନ୍ତି? ତ ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନା ପ୍ରେମ ସୁଧାନିଧି। ଏହିସବୁର ରଚୟିତା ହେଉଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ। ତ ଘେନ ନୈଷାଧ୍ୟ ପରାଏ ବୋଲି କହିଛନ୍ତି କ'ଣ? କେଉଁଟାକୁ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଅପସନ୍ ନମ୍ବର ସି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାପର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନ ରଚନା ଗୁଡ଼ିକ ମଧ୍ୟରୁ ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା ନୁହେଁ। ନିମ୍ନ ରଚନା ଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା ନୁହେଁ? ଏଇଠି କିଛି ଦେଇଛି ରଚନା କ'ଣ? ସେଥିମଧ୍ୟରୁ କହୁଛି କ'ଣ? ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା କେଉଁଟା ନୁହଁ? ତ ଶବ୍ଦ ତତ୍ତ୍ୱ ଅଭିଧାନ ନା ଓଡ଼ିଆ ଭାଷା ତତ୍ତ୍ୱ ନା ଓଡ଼ିଆ ଭାଷା ଓ ସାହିତ୍ୟ ନା ବିଲଣୀୟ କାବ୍ୟ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଓଡ଼ିଆ ଭାଷା ଓ ସାହିତ୍ୟ। ଏ ଯେଉଁ ଓଡ଼ିଆ ଭାଷା ଓ ସାହିତ୍ୟ ଏଇଟା ଗୋପୀନାଥ ନନ୍ଦ ଶର୍ମାଙ୍କର ନୁହଁ। ଶବ୍ଦ ତତ୍ତ୍ୱ ବୋଧ ଅଭିଧାନ, ଓଡ଼ିଆ ଭାଷା ତତ୍ତ୍ୱ ଆଉ ବିଲଣୀୟ କାବ୍ୟ ଏହିସବୁ ଗୁଡ଼ିକ କ'ଣ ରହୁଛି? ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା। ତାପରେ ଆସୁଛି ବିଂଶ ଶତାବ୍ଦୀର ପ୍ରଥମ ଦିନ ବାରବାଟୀ ଦର୍ଶନ କବିତାଟି କାହାର ରଚନା? ଅପସନ୍ ନମ୍ବର 1 ଗୋଦାବରୀଶ ମିଶ୍ର, 2 ଗୋଦାବରୀଶ ମହାପାତ୍ର, 3 ଗୋପବନ୍ଧୁ ଦାସ ନା 4 ଫକୀରମୋହନ ସେନାପତି। ତ ବିଂଶ ଶତାବ୍ଦୀର ପ୍ରଥମ ଦିନ ବାରବାଟୀ ଦର୍ଶନ ହେଉଛି ଅପସନ୍ ନମ୍ବର 3 ଗୋପବନ୍ଧୁ ଦାସଙ୍କର ରଚନା। ଗୋପବନ୍ଧୁ ଦାସଙ୍କର ରଚନା। ତାପରେ କ୍ୱେଶ୍ଚିନ୍ କ'ଣ? ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଏଠି ଦେଉଛି କ'ଣ? ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ସମ୍ବଲପୁର, ବାମଣ୍ଡା, ପାଟଣାଗଡ଼ ନା ସୋନପୁର। ସମ୍ବଲପୁର ହିତୈଷିଣୀ କ'ଣ? ସମ୍ବଲପୁରର ପତ୍ରିକା ଥିଲା, କିନ୍ତୁ ସେଇଟା କ'ଣ? ବାମଣ୍ଡାର ସୁଢଳ ପ୍ରେସ୍ରୁ ପ୍ରକାଶ ପାଉଥିଲା। ବାମଣ୍ଡା ପ୍ରେସ୍ରୁ ସେ ପ୍ରକାଶ ପାଉଥିଲା। ତାପରେ ଅପସନ୍ ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା କେଉଁ ପତ୍ରିକାଟି ସମ୍ପାଦିତ ହୋଇଥିଲା? ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା କେଉଁ ପତ୍ରିକାଟି ସମ୍ପାଦିତ ହୋଇଥିଲା? ମାନେ ଏଇଠି ପଚାରୁଛି କ'ଣ? ରାମକୃଷ୍ଣ ନନ୍ଦ କେଉଁ ପତ୍ରିକାର ସମ୍ପାଦକ ଥିଲେ? ତ ଅପସନ୍ ହେଉଛି ଶିଶୁଲେଖା, ସଂସାର, ବାରମଜା, ଟୁଆଁ ଟୁଇଁ। ଏସବୁ ଗୋଟେ ପତ୍ରିକା ଥିଲା। ତ ଏଇ ପତ୍ରିକାମାନଙ୍କ ମଧ୍ୟରୁ ଲେଖିଛନ୍ତି ସେ କେଉଁଥିରେ ସମ୍ପାଦକ ଥିଲେ? ସଂସାର ପତ୍ରିକା। ଅପସନ୍ 2 ସଂସାର ପତ୍ରିକାର। ତାପରେ ଆସିଛି କ'ଣ? ରାଧାନାଥ ରାୟଙ୍କ ମହାଯାତ୍ରା କେତେ ସର୍ଗ ବିଶିଷ୍ଟ କାବ୍ୟ ଅଟେ? ରାଧାନାଥ ରାୟଙ୍କ ମହାଯାତ୍ରା କେତେ ସର୍ଗ ବିଶିଷ୍ଟ କାବ୍ୟ ଅଟେ? ଷଷ୍ଠ ମାନେ 6ଟି ସର୍ଗ ରହୁଛି ନା ନବମ ନା 9ଟି ସର୍ଗ ରହୁଛି ନା ଅଷ୍ଟମ ନା ସପ୍ତମ। ତ ରାଧାନାଥଙ୍କ ମହାଯାତ୍ରାର ସର୍ଗ ସଂଖ୍ୟା ହେଉଛି 7। 7ଟି ସର୍ଗରେ ରଚନା କରିଛନ୍ତି ସେ ମହାଯାତ୍ରା। ତାପର କ୍ୱେଶ୍ଚିନ୍ ଦେଖିବା। ସଚୀ ରାଉତରାୟଙ୍କ ରଚିତ ଭାନୁମତୀର ଦେଶର ଭାବବସ୍ତୁ କ'ଣ? ଏଠି ମନେ ରଖିବ କ'ଣ? ଭାନୁମତୀର ଦେଶ ସେଇଟା ରଚନା କରିଛନ୍ତି କିଏ? ସଚ୍ଚିଦାନନ୍ଦ ରାଉତରାୟ। ତ
ତ ତା'ର ଭାବବସ୍ତୁ ବା ତା'ର କଥାବସ୍ତୁଟା କ'ଣ, ଆମକୁ ସେଇଟା ପଚାରିଛି। ତ ଅପସନ୍ ଦେଇଛି କ'ଣ, ରୋମାଣ୍ଟିକତା ଓ ବାସ୍ତବତା, ପ୍ରେମ ଓ ପାପ, ଐତିହ୍ୟ ଓ ବିଶ୍ୱାସ ବିବର୍ଜନ। 4 ନମ୍ବର ଅପସନ୍ କ'ଣ, ସୃଷ୍ଟି ଓ ଧ୍ୱଂସ। ତ ସଚ୍ଚିଦାନନ୍ଦଙ୍କର ଭାନୁମତୀ ଦେଶର ଭାବବସ୍ତୁ ହେଉଛି କ'ଣ, ରୋମାଣ୍ଟିକତା ଆଉ ବାସ୍ତବତା। ରୋମାଣ୍ଟିକତା ଓ ବାସ୍ତବତା ହେଉଛି ତାଙ୍କର ଭାନୁମତୀର ଦେଶର ଭାବବସ୍ତୁ। ସବୁ ମନେ ରଖିବେ ଆପଣମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ତାପରେ ଆସୁଛି କ୍ୱେଶ୍ଚିନ୍ କ'ଣ, କିନ୍ତୁ ତୁମେ ଦିନକ ବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ। ଏହି ପଦଟିକୁ କିଏ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? କ୍ୱେଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏଇ ଯେଉଁ ପଦଟି ରହିଛି, ଏଇ ପଦଟି କିଏ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି। ଅପସନ୍ ନମ୍ବର 1 ରାଧାନାଥ ନନ୍ଦକିଶୋରଙ୍କ ଉଦ୍ଦେଶ୍ୟରେ, ନନ୍ଦକିଶୋର ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ, ରାଧାନାଥ କବିସୂର୍ଯ୍ୟ ବଳଦେବଙ୍କ ଉଦ୍ଦେଶ୍ୟରେ, ଗଙ୍ଗାଧର ରାଧାନାଥଙ୍କ ଉଦ୍ଦେଶ୍ୟରେ। କିନ୍ତୁ ତୁମେ ଦିନକ ବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ, ଅପସନ୍ ନମ୍ବର 2। ଅପସନ୍ ନମ୍ବର 2 ନନ୍ଦକିଶୋର ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ ଏହି ପଦଟି ଲେଖିଛନ୍ତି। କେଉଁ ପଦଟି, ଯେ କିନ୍ତୁ ତୁମେ ଦିନକ ବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ। ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ। ତାପରେ ଆସୁଛି କ୍ୱେଶ୍ଚିନ୍ କ'ଣ, ଏସିଆଟିକ୍ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଏସିଆଟିକ୍ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ନମ୍ବର 1 ମାର୍ଚ୍ଚମ୍ୟାନ୍, ଅପସନ୍ ନମ୍ବର 2 ୱିଲିୟମ୍ କେରି, ଅପସନ୍ ନମ୍ବର 3 ଆମୋସ୍ ସାଟନ୍, ଅପସନ୍ ନମ୍ବର 4 ୱିଲିୟମ୍ ଜୋନ୍ସ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ, ୱିଲିୟମ୍ ଜୋନ୍ସ। ଅପସନ୍ ନମ୍ବର 4 ୱିଲିୟମ୍ ଜୋନ୍ସ। ତାପରେ କ୍ୱେଶ୍ଚିନ୍ କ'ଣ, କେଉଁ କାରଣରୁ ବୈଷ୍ଣବ ଚରଣ ଦାସ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ? ବୈଷ୍ଣବ ଚରଣ ଦାସ କ'ଣ ପାଇଁ ସ୍ମରଣୀୟ ନା, ସେ କ'ଣ କରନ୍ତି ନା, ମନସ୍ତାତ୍ତ୍ୱିକ ଉପନ୍ୟାସର ପ୍ରବର୍ତ୍ତକ। ସେ ଜଣେ କ'ଣ, ମନସ୍ତାତ୍ତ୍ୱିକ ଉପନ୍ୟାସର ପ୍ରବର୍ତ୍ତକ। ବୈଷ୍ଣବ ଚରଣ ଦାସଙ୍କର ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ, ମନେ ମନେ। ମନେ ମନେ ହେଉଛି କ'ଣ, ବୈଷ୍ଣବ ଚରଣ ଦାସଙ୍କର ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ସେ ମନସ୍ତାତ୍ତ୍ୱିକ ଉପନ୍ୟାସର ପ୍ରବର୍ତ୍ତକ ଭାବେ କ'ଣ କରିଛନ୍ତି ନା, ଓଡ଼ିଆ ସାହିତ୍ୟରେ ସ୍ମରଣୀୟ। ମନେ ରଖିବେ ସମସ୍ତେ। ତାପରେ ଆସୁଛି କ'ଣ, ଓଡ଼ିଆରେ ଆଦିବାସୀ ଜୀବନକୁ ନେଇ ଲେଖାଯାଇଥିବା ଉପନ୍ୟାସର ପ୍ରଥମ ସ୍ରଷ୍ଟା କିଏ? ଓଡ଼ିଆ ସାହିତ୍ୟରେ ଯେଉଁ ଆଦିବାସୀ ଜୀବନକୁ ଲେଖାଯାଇଛି ଗୋଟେ ଉପନ୍ୟାସ, ଯେଉଁ ଉପନ୍ୟାସ ଗୋଟେ ଲେଖାଯାଇଛି, ସେଥିମଧ୍ୟରୁ ଯେଉଁ ପ୍ରଥମ ଉପନ୍ୟାସ ଲେଖିଛନ୍ତି ତା'ର ସ୍ରଷ୍ଟା କିଏ? ଏଇ କ୍ୱେଶ୍ଚିନ୍ଟା ଏଇଠି ପଚାରୁଛି। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ, ଅପସନ୍ ନମ୍ବର 2। ଅପସନ୍ ନମ୍ବର 2 କ'ଣ, ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଦାସ ଯେଉଁ ଆଦିବାସୀ ସମ୍ପ୍ରଦାୟକୁ ଲେଖିଛନ୍ତି, ସେ ଉପନ୍ୟାସ ନାମ କ'ଣ, ଭୀମା ଭୂଇଁଆ। ଭୀମା ଭୂଇଁଆ। ତ ଭୀମା ଭୂଇଁଆ ରଚନା କରିଛନ୍ତି କିଏ? ପ୍ରଥମ ଉପନ୍ୟାସ ଓଡ଼ିଆ ସାହିତ୍ୟ ହେଉଛି ଭୀମା ଭୂଇଁଆ, ଯାହାକୁ ରଚନା କରିଛନ୍ତି କିଏ? ଗୋପାଳ ବଲ୍ଲଭ ଦାସ। ତାପରେ ଆସୁଛି କ'ଣ, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ? ପୁଣି ପ୍ରଥମ ଆସୁଛି। ଏତିକି ମନେ ରଖିଥିବେ, ଯେଉଁଠି ପ୍ରଥମ ୱାର୍ଡ଼ଟା ଆସୁଛି ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଥାଏ। ତ ଏଠି ପଚାରୁଛି କ'ଣ, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ? ତ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ ହେଉଛି କ'ଣ, ଅପସନ୍ ନମ୍ବର 2 ଚିତ୍ର। ଚିତ୍ର ହେଉଛି କ'ଣ, ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ ଓଡ଼ିଆ ସାହିତ୍ୟର। ତାପରେ କ୍ୱେଶ୍ଚିନ୍ ଆସୁଛି କ'ଣ, କିଏ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା? କିଏ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା? ଅପସନ୍ ନମ୍ବର 1 ଦୟାନିଧି ମିଶ୍ର, ଅପସନ୍ ନମ୍ବର 2 ଗୋଦାବରୀଶ ମହାପାତ୍ର, ଅପସନ୍ ନମ୍ବର 3 ରାଜକିଶୋର ରାୟ, ଅପସନ୍ ନମ୍ବର 4 ଚନ୍ଦ୍ରଶେଖର ନନ୍ଦ। ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ସେ ଭୁଲ ହେଉ ଠିକ୍ ହେଉ। ତ ସଠିକ୍ ଆନ୍ସର୍ ହେଉଛି କ'ଣ, ଅପସନ୍ ନମ୍ବର 3 ରାଜକିଶୋର ରାୟ। ତ ସେ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା। ତାପରେ କ୍ୱେଶ୍ଚିନ୍ ଆସୁଛି କ'ଣ, କୁନ୍ତଳା କୁମାରୀଙ୍କ ଉପରେ ଆସୁଛି କ୍ୱେଶ୍ଚିନ୍ କ'ଣ, କେଉଁଟି କୁନ୍ତଳା କୁମାରୀଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ? କୁନ୍ତଳା କୁମାରୀ କେଉଁ ଉପନ୍ୟାସଟିକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି?
ସେ ଭିତରୁ କ'ଣ ଚିତ୍ରପଟ, ଅଦେଖା ହାତ, ରୂପା ଚୁଡ଼ି ନା ନତୁଣୀ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ଅପସନ୍ ନମ୍ବର 1। ଅପସନ୍ ନମ୍ବର 1 ହେଉଛି କ'ଣ ଚିତ୍ରପଟ। ସେ ଚିତ୍ରପଟ ଉପନ୍ୟାସଟିକୁ କ'ଣ କରନ୍ତି କୁନ୍ତଳ କୁମାରୀ ସାବତ ସମ୍ପୂର୍ଣ୍ଣ କରିପାରିନାହାନ୍ତି, ଅସମ୍ପୂର୍ଣ୍ଣ ହୋଇ ରହିଯାଇଛି। ତାପରେ ଆସୁଛି କ୍ୱେଶ୍ଚିନ୍ କ'ଣ କୁସାମା କେଉଁ ବିଶିଷ୍ଟ ଉପନ୍ୟାସର ଚରିତ୍ର। କୁସାମା ଚରିତ୍ରଟି କେଉଁ ଉପନ୍ୟାସର, ଏଇ କ୍ୱେଶ୍ଚିନ୍ଟା ପଚରାଯାଉଛି ଏଠି। ତ ଏଠି ରହୁଛି ଅପସନ୍ 1 ମାଟିର ମଣିଷ, ଅପସନ୍ 2 ଶାସ୍ତି, ଅପସନ୍ ନମ୍ବର 3 ଶକୁନ୍ତଳା ଆଉ ଅପସନ୍ ନମ୍ବର 4 ମାଟି ମଟାଳ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ଅପସନ୍ ନମ୍ବର 4 ଶକୁନ୍ତଳା। ଶକୁନ୍ତଳା ଉପନ୍ୟାସର ଚରିତ୍ର ହେଉଛି କ'ଣ କୁସାମା। ଏଠି ଦେଖନ୍ତୁ ଉପନ୍ୟାସରୁ 2-3ଟା କ୍ୱେଶ୍ଚିନ୍ ଆସିଗଲାଣି ଏକଥରକେ। ତାପରେ କ୍ୱେଶ୍ଚିନ୍ ହେଉଛି କ'ଣ ମିଥ୍ ଇଜ୍ ଫର୍ମ ଅଫ୍ ଲିଟରେଚର୍ ଏବାଉଟ୍ ଗଡ୍ସ ଆଣ୍ଡ ସେମି ଗଡ୍ସ। ଏହା କାହାର ଉକ୍ତି? E.W. କାଉଣ୍ଟ, G.C. ୟୁଙ୍ଗ, ରିଚାର୍ଡ ଚେସ୍ ନା ନର୍ଥ୍ରପ୍ ଫ୍ରାଏ। ତ ମିଥ୍ ଇଜ୍ ଫର୍ମ ଅଫ୍ ଲିଟରେଚର୍ ଏବାଉଟ୍ ଗଡ୍ସ ଆଣ୍ଡ ସେମି ଗଡ୍ସ, ଏହା କାହାର ଉକ୍ତି? ତ ଏଇଟା ହେଉଛି କ'ଣ କାହାର ଉକ୍ତି ନା ଅପସନ୍ ନମ୍ବର 1 E.W. କାଉଣ୍ଟଙ୍କର ଏଇଟା ହେଉଛି ଉକ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍ ଯେଉଁ ଅଛି ସେଇଟାକୁ କ'ଣ କରିବେ ନା ଅଲ୍ କରିଦେବେ, ଯାହାଦ୍ୱାରା କ'ଣ ହେବ ମୁଁ ଯେତେବେଳେ ନୂଆ ଭିଡ଼ିଓ କିଛି ବନେଇବି ତାହେଲେ କ'ଣ ହେବ ଆପଣମାନଙ୍କ ପାଖକୁ ସେଇଟା ଆଗ ପହଞ୍ଚି ପାରିବ, ମାନେ ତାର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନଙ୍କୁ ସାହାଯ୍ୟ କରିବ ସେ ଭିଡ଼ିଓଟି ଆପଣଙ୍କ ପରୀକ୍ଷା ଉପଯୋଗୀ, ମାନେ ଆପଣ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବାକୁ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସେୟାର କରନ୍ତୁ ଭିଡ଼ିଓକୁ। ଧନ୍ୟବାଦ।